ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ ରଖିଛନ୍ତି ପ୍ରିୟାଂଶୀ ପାଲଟା ସିଂ। ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କ ପରିବାର ସହିତ ଆଲୋଚନା କରିବା ଇଂରାଜୀ ଶ୍ଳୋକ ଏବଂ ବିଭିନ୍ନ ପ୍ରକାର ସାଧାରଣ ଜ୍ଞାନରେ ତାଙ୍କର ବହୁତ ପାରଦର୍ଶିତା ଅଛି ଏବଂ କୁନି ବୟସରେ ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଘରଟା କେଉଁଠି ଏବଂ କେଉଁଠି ଅଛନ୍ତି ଏବଂ ଆପଣଙ୍କ ଝିଅ କେଉଁ କେଉଁ କ୍ଷେତ୍ରରେ ଇଣ୍ଡିଆ ବୁକ୍ରେ ରେକର୍ଡ଼ ପାଇଛନ୍ତି? ଆମ ଘର ହେଉଛି ଖୋର୍ଦ୍ଧା, ଖୋର୍ଦ୍ଧା ଜିଲ୍ଲା। ଆଉ ଏଠି ଅନୁଗୁଳରେ ଆମର ଗୋଟେ ଘରୋଇ କମ୍ପାନୀରେ କାମ କରୁଛନ୍ତି, ଆମେ ସମସ୍ତେ ଏଠି ରହୁଛୁ। ମୋ ଝିଅ ସାଧାରଣ ଜ୍ଞାନ GK, 30 ଡିଷ୍ଟ୍ରିକ୍ଟ ନେମ୍, ଆଲଫାବିଟ୍ ନେମ୍, ଏମିତିକି ଜାତୀୟ ସଙ୍ଗୀତ, ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନାମ, ସମସ୍ତଙ୍କ ସବୁ କହିଦେଉଛି। ଆମେ TVରୁ ଦେଖିକି, ମାନେ ଯେଉଁ ମୋବାଇଲରୁ ଦେଖିକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତା ନାଁ ଆପ୍ଲାଏ କରିଥିଲୁ, ସେ ପାସ୍ କରିଛି। ଆଉ ଏବେ ତାର ତ ଆସିଯାଇଛି ସବୁ ମେଡ଼େଲ ହେରିକା, ଆମକୁ ସମସ୍ତଙ୍କୁ ଦେଖିକି ଖୁସି ଲାଗୁଛି। ଆପଣଙ୍କ ଝିଅ ଏତେ ପ୍ରତିଭାବାନ ଏବଂ କାର୍ଯ୍ୟ କରୁଛନ୍ତି, ଖୁସି ଲାଗୁଛି ଆପଣଙ୍କୁ? ସାର୍, ବାପା ମାଆ ହିସାବରେ ତ ଆମକୁ ଖୁସି ଲାଗୁଛି, ଯେହେତୁ ଆମେ ଏତେ ଛୋଟ ବୟସରୁ ଏତେ ନାଁ କରିପାରୁନଥିଲୁ, ଆମ ଝିଅ ଏତେ ନାଁ କରିଛି, ସେଥିପାଇଁ ଟିକେ ଖୁସି ଲାଗୁଛି। ଘର ଲୋକ ବି ଖୁସି ଅଛନ୍ତି, ଶାଶୁ ଶ୍ୱଶୁର ଘର ଲୋକ ବାପା ମାଆ ସମସ୍ତେ ଖୁସି ଅଛନ୍ତି, ଆମେ ତ ବାପା ମାଆ ହିସାବରେ ବହୁତ ଖୁସି ଅଛୁ। ଆମ ସହିତ ପ୍ରିୟାଂଶୀ ମଧ୍ୟ ଅଛନ୍ତି। ପ୍ରିୟାଂଶୀ, 30ଟି ଜିଲ୍ଲାର ନାଁ କୁହ। 30ଟି ଜିଲ୍ଲାର ନାଁ କହିଦିଅ। ହଁ, କୁହ। 1ରେ ଆଙ୍ଗୁଲ, 2ରେ ବାଲାଗିନ, 3ରେ ବାଲେଶ୍ୱର, 4ରେ ବାଗର, 5ରେ ଭଦ୍ରକ, 6 ବୌଦ୍ଧ, 7 କଟକ, 8 ଦେଓଗଡ, 9 ଢେଙ୍କାନାଳ, 10 ଗଜପତି, 11 କେନ୍ଦ୍ରାପଡ଼ା, 12 ନୟାଗଡ଼, 13 ପୁରୀ, 14 ଖୋର୍ଦ୍ଧା, 15 କେନ୍ଦୁଝର, 16 ସୋନପୁର, 17 ଗଞ୍ଜାମ, 18 ରାୟଗଡ଼ା, 19 କୋରାପୁଟ, 20 ମାଲକାନଗିରି, 21 ନବରଙ୍ଗପୁର, 22 ନୂଆପଡ଼ା, 23 କଳାହାଣ୍ଡି, 24 ନବରଙ୍ଗପୁର, 25 ଝାରସୁଗୁଡ଼ା, 26 ନୟାଗଡ଼, 27 ମୟୂରଭଞ୍ଜ, 28 କେନ୍ଦୁଝର, 29 ଯାଜପୁର, 30 ଜଗତସିଂହପୁର। ଦେଖନ୍ତୁ କିଭଳି ଭାବରେ ସେ 30ଟି ଜିଲ୍ଲା ତାଙ୍କର କିଭଳି ଭାବରେ ତାଙ୍କର ଯେଉଁ ପାରଦର୍ଶିତା ଅଛି ଏବଂ ଯେଉଁ କୁନି ପ୍ରତିଭା ହିସାବରେ ଏବଂ କୁନି ବୁଦ୍ଧି ହିସାବରେ ତାଙ୍କର ଯେଉଁଭଳି ଭାବରେ କହୁଥିଲେ ତାହା ଏକ ସ୍ୱାଗତଯୋଗ୍ୟ ଏବଂ ତାହା ପ୍ରଶଂସନୀୟ। କିଭଳି ଭାବରେ ଆଗାମୀ ଦିନରେ ସେ ତାଙ୍କର ପାଠପଢ଼ାଠୁ ଆରମ୍ଭ କରି ଭବିଷ୍ୟତ କିଭଳି କରିବେ ମଧ୍ୟ ତାଙ୍କ ସହିତ, ତାଙ୍କ ପରିବାର ସହିତ ଆଲୋଚନା କରିବା। ତାଙ୍କ ବାପା ଅଛନ୍ତି, ଆଜ୍ଞା କ'ଣ କହିବେ? ଆପଣଙ୍କ ଝିଅ ଏବେ ଅନେକ ପ୍ରତିଭାର ଅଧିକାରୀ ଅଛି ଏବଂ ଗିନିଜ ଯେଉଁ ଭାରତ ରେକର୍ଡ଼ରେ ଏବେ ମଧ୍ୟ ରହିଛନ୍ତି, ଏବଂ କ'ଣ କହିବେ ତାକୁ ନେଇକି? ବହୁତ ବହୁତ ଖୁସି ଲାଗୁଛି, ଯେହେତୁ ମୋ ଛୋଟ ଛୁଆଟିଏ ଏତିକି ଛୋଟ ଏଜ୍ରେ ଏତେ କିଛି କରି ଆସିଛି। ଆମ ବୟସରେ ଆମେ କିଛି ବି କରିନଥିଲୁ, ଏଥି ଏହି ଖୁସି ଇଏରେ ମୁଁ ଖୁସି ଅଛି, ମୋ ପରିବାର ଖୁସି ଅଛନ୍ତି, ମୋ ଅଞ୍ଚଳ ନାଁ ରଖିଲା, ମୋ ଜିଲ୍ଲାର ନାଁ ରଖିଲା, ମୋ ଗାଁର ନାଁ ରଖିଲା, ମୋ ଘର ଖୋର୍ଦ୍ଧା, ମୋ ଖୋର୍ଦ୍ଧା ଜିଲ୍ଲା ଅରାଞ୍ଚଳ ଗ୍ରାମ ମୋ ଘର, ମୋ ପଞ୍ଚାୟତର ନାଁ ରଖିଲା, ମୋ ଜିଲ୍ଲାର ନାଁ ରଖିଲା, ମୋ ସକ୍ଷମ ସାର୍ ମୁଁ ଯେପର୍ଯ୍ୟନ୍ତ ଅଛି ମୁଁ ଷ୍ଟ୍ରଗଲ୍ କରି ମୋ ଝିଅ ଯେତେ ପାଠ ପଢ଼ିବ ମୁଁ ପଢ଼ିବାକୁ। କ'ଣ ପଢ଼ିବା ପାଇଁ ଆଶା ରଖିଛନ୍ତି? ମୁଁ ସାର୍ ଡକ୍ଟରୀ କରିବାକୁ ଇଚ୍ଛା, ମୋର ଇଚ୍ଛା ଅଛି ବହୁତ। ଦେଖନ୍ତୁ, ଆମ ସହିତ ପ୍ରିୟାଂଶୀ ଏବଂ ତାଙ୍କ ପରିବାର ଯୋଡ଼ି ହୋଇଥିଲେ ଏବଂ ତାଙ୍କର ଆଶା ଅଛି, ଅଭିଳାଷ ଅଛି କି ଝିଅ ଡକ୍ଟର ହେବ ଏବଂ ଅନେକ ଯେଉଁ ଜ୍ଞାନ ରହିଛି ଜ୍ଞାନର ଭଣ୍ଡାର ହେବ ଏବଂ ନିଜ ପାଇଁ ଏବଂ ଦେଶ ପାଇଁ ଏବଂ ରାଜ୍ୟ ପାଇଁ, ଜିଲ୍ଲା ପାଇଁ, ଗାଁ ପାଇଁ ସୁନାମ ଅର୍ଜନ କରିବ, ଏହା ପରିବାର ପକ୍ଷରୁ ଆଶା ଅଛି। ଅନୁଗୁଳ ଛେଣ୍ଡିପଦାରୁ ଭାଇର ସାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।